ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ଆୟୋଜିତ ତୋଷାଳି ଜାତୀୟ ହସ୍ତଶିଳ୍ପ ମେଳାର ନବମ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ଭାବରେ ୱାଲାର ସ୍କିଲ୍ ସେଣ୍ଟର ମୁଖ୍ୟ ନିର୍ବାହୀ ଅଧିକାରୀ ଅଳକା ମିଶ୍ର, ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀକାନ୍ତ ପୃଷ୍ଟି ଏବଂ ହସ୍ତଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ମହାରାଷ୍ଟ୍ରର ଆମ୍ରପଲ୍ଲୀ ଗ୍ରୁପ୍ ଲାବଣୀ ଓ ଗୋନ୍ଧ ନୃତ୍ୟ ପରିବେଷଣ କରିଥିବା ବେଳେ ପଞ୍ଜାବର ରୂପିନ୍ଦର ଡ୍ୟାନ୍ସ ଗ୍ରୁପ୍ ଓ ବିରାସତ କଲଚର ସୋସାଇଟି ଧନଉଲା ଡାଙ୍ଗରା ଡ୍ୟାନ୍ସରେ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଝାଡ଼ଖଣ୍ଡ ପୁରୁଲିଆ ଛଉ ଡ୍ୟାନ୍ସ ଏକାଡେମୀ ଅନନ୍ୟ ଓ ଚିତ୍ତାକର୍ଷକ ପୁରୁଲିଆ ଛଉ ନୃତ୍ୟରେ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିଥିଲେ। ରିପୋର୍ଟ, ଓଡିଆ ନ୍ୟୁଜ୍।